ଲଙ୍କିନୀ ଏ ଆସ ଧଇଲ ଏଇ ହ୍ୟାଣ୍ଡଲ ସିଧା ରଖିବ ବେକ ସଣ୍ଡାଟାକୁ ସିଧା ରଖିବ ଅଣ୍ଟାଟାକୁ ସିଧା ରଖିବ ହଁ ହାତ ତ ପାଉନି ଏଡ଼ିକି ଏଡ଼ିକି ଭାଲୁକୁଣି ହାତ ଚୁଟି କାହିଁ ମୁକୁଳା କରିଛ ବା ଚୁଟି କାହିଁ ମୁକୁଳା କରିଛ ଚୁଟି ତ ଯୋଉ ଗୋଟା ଘୁଷୁର ନାଞ୍ଜ ଭଳିଆ ହଲୁଛି ମୁକୁଳା କରିଦେଉଛି ଚୁଟି ଇଏ ଖୋସା କଲା ବେଳକୁ ଦେଖାଯାଉଛି ଗୋଟା ଗେଣ୍ଡୁ ଫୁଲ ମରିଯାଇଛି ଯିବା ଯିବା ସାଇକେଲଟା ଶିଖିବା ହେଲା ଗୋଡ଼ ପାଉଛି ଦେଖିବା ପେଡଲକୁ ଗୋଡ଼ ତ ଖଣ୍ଡେ ପାଇଛି ସେ ଦେଖିବା ଚଲେଇଲ ପଛକୁ କ'ଣ ଆଉଛି ଚଲା ଚଲା ବାହ ବାହ ମୁଁ ଛାଡ଼ିଲି ଚଲା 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 କ'ଣ ତମେ ଏତେ ସମୟ ସାଇକେଲ ସାଇକେଲ ପଛକୁ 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 ଏକାଥର ପେଲି ଦେଉଛି ସେ ପୋଖରୀ ପାଖକୁ ପଳେଇବ ଚଲ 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 ମୁଁ ତ ଛାଡ଼ି ଦେଇଛି ହେଇ ଆଜି ପାଇଁ ତମର ଏତିକିରେ ଟ୍ରେନିଂ ଶେଷ ହେଲା ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ ଏମିତି ଆସ୍ତେ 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 ତମେ ଦଶମ ଶ୍ରେଣୀ ଯେତେବେଳେ ହେଇଯିବ ସାଇକେଲ ଖାଲି ଗିର୍ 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 କରି ଚଲେଇବ କାଲି ଶିଖେଇବି ପରଦିନ ଶିଖେଇବି ସବୁଦିନ ସକାଳେ ଶିଖେଇବି ହେଲା ଆଚ୍ଛା ଆଗରେ କ'ଣ ରାସ୍ତା ରାସ୍ତା ଏଇଟା ହେଉଛି ଟାୟାର ବ୍ରେକ୍ କୋଉଠି ବ୍ରେକ୍ ହଁ ଠିକ କ୍ଲଚ୍ କୋଉଠି ସେଟା ପରୀକ୍ଷା କରୁଥିଲି ତମେ ଜାଣିଛ କି ନାହିଁ ହର୍ନଟା କୋଉଠି କହିଲ ହର୍ନଟା ସେଇ ବେଲ୍ ଯେ ସେଟା ହଉଛି ସାଇକେଲ ହର୍ନ ହେଲା କି ସେଟା ହଉଛି ବ୍ୟାକ୍ ଗିୟର କେମିତି ପଡ଼ିବ ସେଇଆକୁ ପଛକୁ ବୁଲେଇବ ଜାଣିନି ହଉ ଆଜି ପାଇଁ ତମର ଏତିକି ବର୍ତ୍ତମାନ ଆମେ ବାପାଙ୍କୁ ଶିଖେଇବା କାରଣ ଆମ ଘରେ ଯଦି ଆମେ ସମସ୍ତେ ସାଇକେଲ ଶିଖିଯିବା ଇଏ ଛୋଟ ଲୋକ ଭଳିଆ ଆମକୁ କୌଣସି ଜିନିଷରେ ଅପେକ୍ଷା କରିବାକୁ ପଡ଼ିବ ଯିଏ ଯେତେବେଳେ ଚାହିଁଲା ସାଇକେଲ ଧଇଲା ଚାଲିଲା ହେଲା ଆଉ କ'ଣ ତମକୁ ତ ସେ ବଣି ଚଢ଼େଇ କହିଲା କହିବା କଥା କଙ୍କି ପୋକ ଧାନେଇ ଲଙ୍କା ଭଳିଆ ଗୋଟା ଗୋଡ଼ ତୋର ଲମ୍ବା ହେଇନଥିଲା ହାତ ଏତେ ଉଞ୍ଚା ହେଇନଥିଲା କିଛି ନାହିଁ ଗୋଟା କଣ୍ଢେଇ ଭଳିଆ ଡେଉଁଛି କାହିଁ ସେ କହିଲା ଆରେ ତମେ ଛୋଟ ହେଲେ କ'ଣ ହେଲା ତମ ନାକ ସୁନ୍ଦର ଓଠ ସୁନ୍ଦର ମୋର କ'ଣ ହେଲା ଶାଗୁଣା କହିଲେ କ'ଣ ମୁଁ ଶାଗୁଣା ମତେ ଶାଗୁଣା କହିଲା ସେ ନିଜେ କ'ଣ ଜାଣିଛୁ ସେଇଟା ହଉଛି ବାଜିଯିବ ମ ଗଲା ତ ହରା କୋଉଠି ହେଇ ସେ ବାହାରକୁ ଯାଇଛି ମୁଁ ଏତେବେଳେ ବାପାକୁ ସାଇକେଲ ଶିଖେଇଦେବି ନହେଲେ ବାପାର ଯୋଉ ଚେହେରା ସେ ଆହୁରି କ'ଣ କମେଣ୍ଟ କରିଥାନ୍ତା ବୁଝିହେଲା କି ଚାଲ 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 ଓହ୍ଲାଅ କେମିତି ଜାଣିଛି ବାପା ବାପା ତମେ ଟାୟାର ଉପରେ କ'ଣ ବସୁଛ ଏଇଥିପାଇଁ ମୁଁ ତମକୁ ସବୁ ଗାଁରେ କହୁଛନ୍ତି ଓଲଟା ଲୋକ ବୋଲି ଏଠିକି ଆସ ଏଠିକି ତମେ କ'ଣ ଯୋଉ ଅବସ୍ଥାରେ ଅଛ ବସ ଚଢ଼ ସେମିତି କାହିଁ ହଉଛ ଏକାଥରେ ବସ ମତେ ହେଇ ସେ ବାଜିବ ବାଗେଇକି ବାପା ଇଚ୍ଛା ଥିଲା ସୁନୁ ଗାଡ଼ି ଚଲେଇବା ପାଇଁ ଆଜି ସାକାର ହେଲା ତମର ସବୁ ସ୍ୱପ୍ନ ମୁଁ ପୂରଣ କରିବି କାରଣ ମୁଁ ତମର ଯୋଗ୍ୟତମ ସୁତ ଆଉ ଆରି ଭଳିଆ ପୁଅ ତୁ ସିଏ ବାପାକୁ ସାଇକେଲ ଶିଖୁ ତମର କ'ଣ ଅଛି ବେକାର କଥା କହନା ମ ନିଶ ଉଠା ପାଠକୁ ଛତୁ ଫୁଟା କାଠ ତମ କଥା କିଏ ଶୁଣେ ମ ତମେ କେବେ ସାଇକେଲ ଚଲେଇ ପାରିବ
ଏଇଟା ଗୋଟେ ସାଇକେଲ ମୋର ଚଲେଇବା କଣ ଦରକାର ମୋ ପୁଅ କହିଛି ମୋ ପାଇଁ କୁଟି ଆଣିଦବ କୁଟି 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 ସିଏ ତ ଏପର୍ଯ୍ୟନ୍ତ ସାଇକେଲ ଚଲାଉଛି ତମକୁ ଆଣିକି କୁଟି ଦବ ନା ପିଟି ଦବ ସିଏ ଗୋବରକୁ ତୁ ଖତ ତମେ ତ ସୁନା ମୁଣ୍ଡା ଆଉ ମୋ ପୁଅ ଯେମିତି ମୁଁ ବେକାର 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 କୋଇଲା କଣ ହଉଛି ଏଗୁଡା କଥା ମତେ ଦେଖାଯାଉନି ତୋର କି ଘର ବେ ମୋ ଦାଣ୍ଡରେ ମୁଁ ମୋର ଗାଡି ଚଲାଉଛି ମୋ ବାପାକୁ ସାଇକେଲ ଇଏ କାଳ ପୁରୁଷ କିଏ ମୋ ବାପାକୁ ତୁ କାଳ ପୁରୁଷ କହୁଛୁ ଆଉ ତୋ ବାପା କଣ ହଉଛି ମହାପୁରୁଷ ଓହୋ ସାଇକେଲ ଶିଖୁଛ ତା କଥାରୁ କଣ ପାଇବ ମଲା ବେଳେ ସେଇ କୋକେଇରେ ଯିବ ସାଇକେଲ ନୁହଁ ଆଉ ମାତ୍ର 2 ବର୍ଷ ଖଣ୍ଡେ ବଞ୍ଚିବ ବାପା ତାରି କଥାକୁ ତମେ ମଲା ବେଳେ ମୁଁ କୋକେଇ ନୁହଁ ଏଇ ସାଇକେଲରେ ପକେଇକି ତମ ସବୁକୁ ନେବି ତତେ ପାରିବେ ସେ ମୁଁ କାହା ପୁଅ ପୁଣି ଜାଣିବା ଦରକାର ନା ଆଉ ଛେପ ପକଉଛି ବାପା ତମର ହେଇଯାଆନ୍ତା ଯେ ତମର ସେ ମଝିରେ ଇଏଟା ଅଡୁଆ କରୁଛି ନା ମୋ ଅଣ୍ଟା ଧରିଛୁ ତ ଆଉ ମୁଁ କହୁଛି ସେଟାକୁ କାଟିଦିଅ ଆଜି ହଉଛି ତମର ତୋତେ କାଟିବାକୁ ମୁଁ କହିନି ମୋ ବାପାଙ୍କର ହାଟା ବଡ ହେଇଛି ମୁଁ ତାକୁ କାଟିବାକୁ କହୁଛି ତ କଣ୍ଟାରେ ନୁଗା ପକେଇ ସିରିଆ ଲୋକ ଏସବୁ ଏଗୁଡାଙ୍କୁ ଖାଲି ମାଡ଼ ଦରକାର ତମେ ଆଇଛ ବୋଲି ମୁଁ କିଛି କହୁନି ହେଲା କି ହେଇ ତମେ ଆଜି ଟିକେ ସାବୁନ ମାରିକି ଗାଧେଇ ପଇଲେ ମୁଁ ତମ ଚୁଟିଟାକୁ ନେଇ ସେଲୁନରେ କଳା କରିନି ହେଲା କି ଯାହା କରୁଛ କରୁଛ ତା ବାପାକୁ କିନ୍ତୁ ଛାଡିବନି ଫାଡ଼ିଦେବି ହଉ ଆଜି ତମର ଟିକେ ପେଡଲିଂ ହେଇଗଲା କାଲିକି ଏଇଟାକୁ ଧରିକି ଟିକେ ହ୍ୟାଣ୍ଡଲିଂ କରିଦବ ହ୍ୟାଣ୍ଡେଲ ଆଉ ପେଡଲ ଏ ଦିଟା ଠିକ ହେଇଗଲେ ତମେ ଉଡିବ ହଁ ଓହ୍ଲେଇ ପଡ ଓହ୍ଲେଇ ପଡ ଓହ୍ଲେଇ ପଡ ଇଆଡେ ଇଆଡେ ଘର ଇଆଡେ ଦେଖା ଯାଉନି ଏଇ ଏଠି କାଇଁ ହାତ ମାରୁଛୁ 400 ଟଙ୍କା କେତେ ଟଙ୍କା 400 ଟଙ୍କା ନା ମାଡୁଆ ମାଡୁଆ ଗଲୁ ନା ନାହିଁ ଶୁଣୁ ସିଆଡକୁ ଅନେଇକି ଥବୁ ସେପଟକୁ ଯିବୁନୁ ହେଲା ଆମ ଘରେ ରହିବୁ କିନ୍ତୁ ଏଇପଟକୁ ଅନେଇକି ଥା ଲଙ୍କିନି ଏ ପଖାଳ ବାଡ ଖାଇବା ଏତେ ସାହସ ଛୁଇଁ ଦଉଛୁ ଛୋଟ ଲୋକ ସାଇକେଲ ଦେଖିନୁ ତୁ ଦେଖିଲୁ ଛାଡୁ କଣ ନା ଇଆଡୁ ଲଙ୍କିନି ଆମ ମାନଙ୍କ କଲୋନୀରେ ରହିବାର ଗୋଟେ ଅଧିକାର ଅଛି ନା ଏମାନେ କଣ ପାଇଁ କେମିତି କଳି ଝଗଡା କରୁଛନ୍ତି ମୁଁ କିଛି ବୁଝିପାରୁନି ତା ବୋପାକୁ ସିଏ ନେଇ ଆସିଲାଣି ୟା ବୋପାକୁ ସିଏ ନେଇ ଆସିଲାଣି କିନ୍ତୁ ଘର ମାଲିକ ମତେ କହୁଛି ତମର କେହି ଲୋକ ଆସିବେନି ହଉ ଏଇଥରକ ଖେଳ ଜମିବ ଦେଖ କଣ ହଉଛି
मो साइकिल कौन है मो साइकिल किए नहीं गला अरे मो आ चोर मो साइकिल को टाणी नहीं घर भीतर पुरे दी थांतो नहीं कि दुआर में रखिचो डकाए चोर छोटलो साइकिल को नहीं भीतर अबे बाहर आवे ठकीचो कोन बात भीतर और साहस पाउनी आसिया को मो साइकिल को नहीं कि दुआर में रखी देई पंक्चर हो जाई अबे पंप कहीं खोलनु मो साइकिल लो ओ पंप खोलिबी बोका बाया कौन है कौन पाई पार्टीटा ବାପାଙ୍କର ପେଡାଲ ପୋଷେଇଛି କୋଉଠାରେ କୋଉଠି ବଇଛି ଭଲ ହେଇଛି ଭଲ ହେଇଛି ଭଲ ହେଇଛି ଏଇଟାକୁ କିଏ ଆଣିକି ରଖିଛି ବର୍ତ୍ତମାନ କ୍ଷୀର କ୍ଷୀର ପାଣି ପାଣି ହେଇଯିବ ନା ଛାଡ଼ିବେନି ପାଣି ହେଇଯିବ ଆଚ୍ଛା ତୋ ଘରେ ଯଦି ଜାଗା ନାହିଁ ମୋ ଦୁଆର ମୋ ଆଗରେ କାହିଁକି ସାଇକେଲ ରଖୁଥିଲୁ ମୋ ଆଗରେ ସାଇକେଲ ରଖିଦେଲି ତୁ ଦେଖିଥିଲୁ ଆଉ ଏଠି କେମିତି କି ଆଇଲା ମୋ ବାପା କହିଲେ ଓ ବା ଧିଅ ସଇଲାନି ବୋଲି ମୋ ସାଇକେଲ କୁ ଟାଣି ନେଇକି ପଞ୍ଚର କରି ଦେଇଛୁ ବାପା ମୋ ମୁଣ୍ଡ ଖରାପ କଲାଣି ତମେ ତମେ କଣ କହୁନ କିଛି କାହିଁ ସେମିତି ଗୋଟେ ମରିବାଡ଼ି ହଉଛି ତୋର ହଲା ପୁଅ ଚୋର ତୋ ପୁଅ ଚୋର ଏଇଟା ଛୋଟ ତୁ ଛୋଟ ଏଇଟା ନିହାତି ନିପଟ ମକ୍ତର ଦବ ଗାଣ୍ଡୁ ଭାଇ ଟିକେ ରହିଲ ଆଉ ମୋ ସାଥି କଣ ଭାଇ ମୋ ସାଥି ଟିକେ ରହିଲ ଆଉ ମୋ ସାଥି ଟିକେ ରୁହ ଆଚ୍ଛା ଆମର 3 ଜଣ ତାଙ୍କର 2 ଜଣ ଦବି ଯାଉଛ ବାପ ଘରକୁ ଯାଇଛି ବଇଲି ବୁଢା ଚୁପ ଗୋଟାଇ ମାରିକି ଦବେଇ ଦେବି ଏତେ ସାହସ ପୁଣି ମାରିବୁ ତୋର ଝଗଡା କରୁଛି ଝଗଡା ସାଇକେଲ ପକେଇ ସାଇକେଲ ଉଠା ସାଇକେଲ ଉଠା ତୋ ବାପା ତୋ ବୋପା ଝୁଣ୍ଟିକିରି ପଡିଛି ଏଇଟା ଯଦି ନ୍ୟାୟ ହବ ଓକିଲ ଜଣକୁ ଧରିବି ଏ ସାଇକେଲ ମୋର କାରଣ ମୋ ଦୁଆର ମୁହଁରେ ଖୁଆ ତୋର ବାପା କାଇଦା କଲାଣି ସାଇକେଲ ନେଇଯିବ বেশি রগেলে কাটিকিরি সমস্ত করদেবি খন্ড খন্ড তোতে କରିଦେବି ଗୁଣ୍ଡ তোতে মারিকিরি করিদেবি সাত খন্ড আরে গোড় কারে মো সাইকেল ব্রো এইটা মোর এটা মোর আমার রা বাড়ি করা তো বাল পাটিয়াল তু সাইকেল কিন পারিবো দিন ପାଇଁ ସାଇକେଲ ଆଣିଦେଲ ଆସି କେତେ ଦିନ ହେଲାଣି ସାଇକେଲ ଦବା ନା ଧରୁନା ଅତି ବେକାର ଲୋକ ଉଡ ଉଡ ସାଇକେଲ ମୋର ରଙ୍ଗ ହଉଛି ଏଠି ଯା ମାଗିକିରି ଆଣିଥିଲି ତ ମୁଁ ଶିଖେଇବାକୁ ତ ଶିଖିଗଲା ପରେ ନୂଆ କିଣିଥିଲି କିଆ ଟଙ୍କା